ବରଣ କରିବନି। ପାରିଲେ ପାରିବ ସୌଦାମିନେ ଇଏ ସଂସାର ରଖିବ ବାନ୍ଧି। ସୌଦାମିନୀର ସଂସାର ଏତେ ସୌଦାମିନୀର ସଂସାର। ଏବେ ମଣ୍ଡା ଦେଲେ ସେମାନେ ଖାଇବେ କାହିଁକି? ପାତ୍ର ପକ୍ଷ କଥା ନ ଶୁଣିଲେ ତ ହବନି, ଏତେ ଲୁଚି ତ ହବନି। ପାତ୍ର ପକ୍ଷ ବୋଲି ଯାହା ଇଚ୍ଛା ଦାବି କରିଦେଲେ କେବେ ହବନି। ଆଚ୍ଛା, ଏତେ ଲୁଚି କରିବ କିଏ? ସେଇଟା ତ ମୋ ଜାଣିବା କଥା ନୁହେଁ, ବୁଝିଲୁ? ଏବେ ଯଦି ଲୁଚି ଆଉ ବାଇଗଣ ଭଜା ନ ଆସେ ତେବେ ଏ ବାହାଘର ହେଇପାରିବନି। କଣ ଏତେ ବଡ କଥା? ମୋ ମାନଙ୍କୁ ସଙ୍କଟରେ ପକଉଛ ତମେ ସମୁଦ୍ରୀ। ଚାଲିଲେ ପାତ୍ରକୁ ନେଇକି ତମ ମାନଙ୍କୁ ତମେ ତମ ପାଖରେ ରଖ, ମୋ ପୁଅ ପାଇଁ ବହୁତ ପାତ୍ରୀ ଜୁଟିବେ। ଏବେ ତମେ ଚୁପ କରିବ କି ରାଧା? ତାକୁ କହନା, ସିଏ ତ ବର ନେଇ ଯାଉଛି। ଫୁଲ, ଏଇଟା କିନ୍ତୁ ଭାରି ଅନ୍ୟାୟ। ଲୁଚି ବାଇଗଣ ଭଜା ଆସିବ ତେବେ ବାହାଘର ହବ, ନହେଲେ ମୁଁ ଚାଲିଲି। ନା, ଲୁଚି ବାଇଗଣ ଭଜା ହବନି। ଏଇ ତ ତମ ସୋଦୁ ଚାଲି ଆସିଲେଣି। ତମକୁ ଟିକେ ଏକୁଟିଆ ଛାଡିଦେଲେ ବୋଲି ଏକାଥରେ ଘରଟାକୁ ଉଠଉଛ ପକଉଛ। ମୋର କଣ ଦୋଷ କହିଲୁ? ଏଇ ଫୁଲ ତ କହୁଥିଲା ଲୁଚି ନହେଲେ କରେ ବର ନେଇ ଚାଲିଯିବ। ସତରେ ବାବା, କଣ ଯେ କହିବି ତତେ, ଝିଅର ମା ହେଇଗଲୁ ତଥାପି ତୋର କନ୍ଦଳ କମୁନି? କହୁଛି ଝିଅର ବାହାଘର କରିବାକୁ ହେଲେ ଟିକେ ସଂସାର ଆଡେ ମନ ଦେବାକୁ ପଡେ, ଏମିତିରେ ତ ବାହାଘର ହେଇଯାଏନି। କହ ତାକୁ କହ। ତୁ ଚୁପ ରହ ଫୁଲ, ତୋ ଘରେ ବି ତ ଗୋଟେ ଝିଅ ଅଛି, ତା ମଙ୍ଗଳ ଅମଙ୍ଗଳ କଥା ତୁ ଭାବିବୁ ନା ନାଇଁ? ତୁ ତ ଖାଲି ଚାହୁଁଛୁ ଲୁଚି ଆଉ ବାଇଗଣ ଭଜା। ନେ ଧର, ତୁ ଖା ଆଉ ତୋ ବରଯାତ୍ରୀ ମାନଙ୍କୁ ଖୁଆ। ଏ ମା, ଇଏ ତ ବଙ୍କା ଲୁଚି। ଓଃ, ପୁଣି କହିଲୁ ବଙ୍କା ଲୁଚି? ବଙ୍କା ଲୁଚି ତ କଣ ହେଲା, ତୁ ତ ଲୁଚି ମାଗିଥିଲୁ, ଗୋ ଲୁଚି ତ ମାଗି ନଥିଲୁ। ଏଇ ନିଆ ସାମୁଦୁଣି, ତମ ପସନ୍ଦର ଲୁଚି ଆଉ ବାଇଗଣ ଭଜା, ଏଥର ତମେ ଶାନ୍ତି ତ? ନେ, ଏଥର ତୋ ପୁଅକୁ ବେଦିରେ ବସା, ଲଗ୍ନ ଗଡି ଯାଉଛି।
ତମେ ମାନେ ବାହାଘରଟା ସମ୍ଭାଳ, ବହୁତ ଡେରି ହେଲାଣି। କାଲି ଜେଜେଙ୍କ ସାଙ୍ଗରେ ଭୋରୁ ତାଙ୍କ ସାଙ୍ଗ ଘରକୁ ଯିବାକୁ ହବ। ଏବେ ମୁଁ ଆସୁଛି। କୋଉଠି ଜେଜେ? ଖାଇବ ଆସ। दे दे सोदु, बेगी बेगी खाइबा कु दे, या परे सोइबा कु डेरी हबो न हले, खाली भोर उठिबा कु हबो। दोउची बाबा दोउची। कहुथिली बाहा घर तो तमा सांगो नातुनी रो, तमा नातुनी रो तो नुहे। कौन हेची कहिलु? पूनी तमे संजे बळटारे मुंडरे पानी ढाली छ, से पूनी भलो भाबरे पोछिना। नातुनी मोर तो नजर ठीक पड़ी थी ना। ए सोदू नजर को एड़ेबा एते सहज नहि। निया तमे खाओ, मु तमा मुंडटा पोछि दउ छी। अरे बाबा, अरे आज लुची करि छ ना कोन? राधा झियर आज बाहाघर थिला तो। ओहो, बा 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 बा, बहुत भल लुची हेची। मो सोदु हाथ तयारी लुची जे मिते अमृत। अमृत? तेबे लुची गुडा तो गोल हेनी सियाना जीजे। ओ नातुनी, गोल तो रुटी हुए, हेले स्वाद स्वाद रे रुटी थारू लुची तो बड़ ठीक ना। किंतु फूलो तो कहो थिला। अरे छाड़ छाड़, फूलो ये लुची विषय रे कौन जानी छी? ए बोंका टोंका लुची रो जो स्वाद, से गोल लुची रो सेमिति स्वाद केबे भी होबनी। साहेब माने आमोर ए देश छाड़ी जीबा पूर्वरु भलो भाबे सिखि जाई छंती जे केमिति भाबे एमिति ए बोंका टोंका लुची तयारी करबा को हुए, बुझिलु? सतरे? मु ठीक जानी थिली, फूलो सब बेले एमिति नाको टिके जानी छो, आजी लुची न है थिले एकत्रे बर नै पळे जाउ थिला। छतरे ना कोन? ताहले मु आउ कोन कहूची की? ठीक अछि जेजे, तमे बे खाओ, मु टेपी आउ खोका को देखि के आसु छी। हां जानी छ जेजे, टेपी मनटा बहुत खराब। काहे कि रे? आखो पाखरे समस्तक बाहा घर हे जाउ छी त हेरी आसि मु तार भी बाहाघर करेबी। के जानी केबे मते एक कथा कहिबा को पड़िबो। क्वाडे गलो टेपी, क्वाडे गलो खोका। ए देख, तम पाई मु कोन आनी छी? मानु नानी बाहाघर रो लुची आनी छी, ए नियो खाओ। मने अछि त काली मु क्वाडे जिबी? काले किंतु भोर हेले मु बाहरी पड़बी, सेतबेला आ कंदा कटा कले चलिबनी। ए केतटा दिन सुन्ना पिला भली रहबा को पड़िबो। एमा पोनी नाकटा फुली देलु? एते मन खराब कर ना टेपी, तो पाई मु गोटे भलो पात्र खोजिबी, सेतबेले देखिबु तो केत्ते सुख रे रहिबु। ए सौदामिनी पूरा गां खोजि जुवाई आनिबो, देखे जेजेंको सांग घर को जाई सेठी भलो पात्र फात्र मिलु चंती कि नाही। ए सोनु खोका, तू किंतु टेपी रो ख्याल रखिबु, आउ टेपी तू भी खोका रो ख्याल रखिबु। चलो चलो सोई पड़े एबे। नीद माउसी दे आउसी आम घर को आस, खट नाही पलंग नाही आखी पलके बस। सोदू राति हे गलानी, एथरो खाइने। मा मु मुंडो कुटी के आउंसी दियो ना मा।
ଦିନ ରାତି ସଂସାରର କାମ କରି କରି ତମ ପାଖକୁ ତ ଆଉ ଆସି ହଉନି। କାଲି ଭୋର ହଉଣୁ ନ ହଉଣୁ ବାହାରି ଯିବାକୁ ପଡ଼ିବ ଜେଜେଙ୍କର ସେଇ ସାଙ୍ଗ ଘରକୁ। ଖୋକା ଟେପି ତମ ପାଖରେ ରହିଲେ ତମେ ଖୋକାକୁ ଜୋର କରି କ୍ଷୀର ପିଆଇ ଦବ ଆଉ ତମେ ମାନେ ସାବଧାନରେ ରହିବ ହେଲା। ଆରେ ସୋଦୁ ତୋର ହେଲା ସୋଦୁ ଆସୁଛି ଆସୁଛି। ଆସ ଆସ ବେଗି ବେଗି ଆସେ ଦିନ ତ ଗଡିଗଲାଣି। ସାଙ୍ଗ ସହିତ ଦେଖା ହବ ବୋଲି ମୁଣ୍ଡ ପୁରା ଖରାପ ହେଇଗଲାଣି। ଏତେ ସୋଦୁ ସୋଦୁ ଡାକିଲେ ହବ କେତେ କଣ ସଜାଡିବାକୁ ଅଛି ନିଅ ଧର ଦେ ହଉ ଚାଲ। ବାବୁ ତ ନିଜେ ଥରେ ହେଲେ ବି ଟାଣନ୍ତିନି ତାହେଲେ କିଏ ଆସେ କିଏ ଟାଣେ ଏତେ ଦିନ ହେଲା ମୁଁ କିଛି ବୁଝିପାରିଲିନି। ତାହେଲେ କଣ ମୋହରର ଖବର କିଏ ଦବାକୁ ଆସେ ଆଉ ମୋହର ଏତେ ଦିନ ହେଇଗଲାଣି ସେ କଥା ବି ମୁଁ ଜାଣିପାରିଲିନି। କପାଳ କପାଳ ହଁ ଯାଉଛି କିଲବିଲ କରିଦେଲେଣି ଏଇ ତ ଆସିଲି ଆସିଗଲି। ଏତେ ଡେରି ହେଲା କାହିଁକି ମୁଣ୍ଡରେ କଣ ତୋର ଗୋବର ପଶିଛି କି ଆସିଯିବେନି କିଏ ବାବୁ କିଏ କିଏ ଆସିଯିବେ କିଏ ଆସିଯିବେ କୌତୁହଳ ପୁରା ଉଛୁଳି ଉଛୁଳି ପଡୁଛି। ଶୀଘ୍ର ଚା କରିକି ଆଣ ଶୀଘ୍ର ଶୀଘ୍ର ଯା କିଏ ଆସିଯିବେ। ଆରେ ମୋ କପାଳ କପାଳ ଆଉ କେତେବେଳେ ଚା ଆଣିବ ତ ନବ ହତାଶିଆ କୁଳାଙ୍ଗାର କିଛି ସମ୍ଭାଳି ପାରିଲୁନୁ ଚାକରି ବି ତୋ କଥା ଶୁଣୁ ନାହାନ୍ତି ତୋ ଦ୍ଵାରା କିଛି ହବନି କିଛି ବି ନୁହଁ। ଜେଜେ ଆପଣ ଦେଖା ହେଲେ ଏମିତି ମତେ ଗାଳି ଗୁଲଜ କାହିଁ କରନ୍ତି କୁହନ୍ତୁ ତ। ଗୋଟେ ଛେଳି ଛୁଆ ଜନ୍ମ ହେଇଛି ଆମ ବଂଶରେ ଆଉ ଏଇ କରଣ ମହାନ୍ତି ନାଁରେ ଗୋଟିଏ ଘାଟରେ ବାଘ ଛେଳି ପାଣି ପିଉଥିଲେ ଆଉ ଆଉ ଆଜି ତା ଘରର କି ଅବସ୍ଥା। ଆରେ ତୁ ଗୋଟେ ସିଙ୍ଗରାଜ କରିପାରୁନୁ ଏ କଥାଟା ଠିକ ନୁହେଁ ଜେଜେ ମୁଁ ବି ଯଥେଷ୍ଟ ଗର୍ଜନ କରେ କିନ୍ତୁ କାହିଁକି ଯେ କେହି ଭୟ କରନ୍ତିନି ମୁଁ ବୁଝିପାରେନି। ପୁଣି ବୀର ପୁରୁଷ କହୁଛି ଭୟ ଯଦି ନ କରନ୍ତି ଏ ଘଡ଼ା ଘଡ଼ା ମୋହରର ରକ୍ଷା କରିବୁ କେମିତି ଏଇ ଗୁପ୍ତ ଧରଣା ତୋ ହାତରେ କେମିତି ଦେଇକି ଯିବି ମୁଁ କିଛି ଜାଣିପାରୁନି ମରିକିରି ଭୂତ ହେଇ ଚଖ ଭଳି ଗଡ଼ିଲେଣି। ଆଉ ଏ ପରିବାର ତ ଗୋଟେ ରତ୍ନ ଏଇ ଅଞ୍ଚଳରେ ନାଁ ଦେଇଛନ୍ତି କନ୍ଦଳର ଘର ଏଇଟା ବି ଶୁଣିବାକୁ ପଡୁଛି ତୋରି ପାଇଲେ ବାପା କପାଳ କପାଳ ଏ ଯାଏ ସ୍ୱର୍ଗକୁ ଯାଇପାରିଲି ସେଇଟା ବି ତୋରି ପାଇଲେ ବାପା। ସବୁ ସରିଗଲା ଦୁର୍ଭିକ୍ଷ ତୁ ଟିକେ ପାଟି କରିପାରିଲୁନି ଆପଣ ସେ ଗଡ଼ଗଡ଼ର ନଳିଟା ହାତରେ ଧରି ବସିଥିଲେ କାହିଁକି
ଘରେ ଏବେ କୁରୁକ୍ଷେତ୍ର ଆରମ୍ଭ ହେଇଯିବ, ଏମିତିରେ ମୋ ଝିଅ ପୁଅ ଝିଅର ବାହାଘର ବୋଲି ଘର ସରଗରମ। ଇଏ ବାବୁଙ୍କ ଘରେ ସର୍ବନାଶ ହେଇଛି, ଇଏ କୋଉଠି ଅଛ ଏ ବଡ ଭାଉଜ ଏ ବଡ ଭାଇ। ଆରେ କଣ ହେଇଛି କି ନବ, ଘଟଣାଟା କଣ? ସକାଳ ବେଳେ ଏ ମୁଣ୍ଡ ଭିତରେ ବ୍ୟବସାୟ ଭାବନା ଗୁଡା ଭଲ ଆସେ, ଷଣ୍ଢ ଭଳିଆ ତୁ ବଡ ବାବୁଙ୍କ ଘରେ ଗୋଟେ ଭୟଙ୍କର ଘଟଣା ଘଟିଛି। ଏଇ ଦେଖ ମୋ ରୁମ ଟାଙ୍କୁରି ଗଲାଣି। ହଁ, ସେ ବଡ ବାବୁଙ୍କ ଘରେ ସକାଳେ ମୁଁ ଚାହା ଦବାକୁ ଯାଇଥିଲି, ଯାଇକି ଦେଖିଲି ସେ ଗଡ ଗଡ ନଳିଟା ଏମିତି ସିଧା ହେଇ ରହିଛି, ଥରେ ଏପଟକୁ ଥରେ ସେପଟକୁ। ଫାନ୍ଦ ବିକର ମତେ ଜଣା ଅଛି, ସଂସାରର ସବୁ କାମ ମୋ କାନ୍ଧରେ ପକେଇ ନିଜେ ତ ଦେହରେ ପବନ ବଜେଇ ବୁଲୁଛ। ଭୂତ ଭୟରେ ବାଉଳି ଚାଉଳି ହଉଛୁ, ଆଉ ସେପଟେ ସମସ୍ତଙ୍କ ପାଇଁ ଚା କରିବି ମୁଁ। ସେପଟେ ତ ମଝିଆ ଘରଣୀର ଝିଅର ବାହାଘର, ତାର କୌଣସି ଚିନ୍ତା ଅଛି ଦେଖିଛୁ? ଆଉ ନବ, ଇଆ ଭିତରେ ତୁ ବି ଯଦି ନିଶା ପାଣି କରି ବସିବୁ ତାହେଲେ କାମ ଗୁଡାକ ହବ କେମିତି କହିଲୁ? ସବୁ ଶୁଣିଲି ମୁଁ ବଡ ନାନୀ, ହଁ ସବୁ ଶୁଣିଲି। ଅସଲ କଥା କଣ କହିଲ, ଝିଅର ବାହାଘର କରୁନି ତ ମନେ ହଉଛି ଯେମିତି ବଡ ଗୋଟେ ଅପରାଧ କରିବାକୁ ଯାଉଛି। ଟିକେ ଚା କରିବାକୁ ନେଇ ଏତେ କଥା ଶୁଣିବ ବୋଲି ଜାଣିଥାନ୍ତି ତାହେଲେ ତମ ମଝିଆ ଦିଅରଙ୍କୁ ଆଗରୁ କହିଦେଇଥାନ୍ତି ଯେ କଟକରୁ ଗୋଟେ ରୋଷେଇ ଆଣ ବାବା। ସେ କ୍ଷମତା ତ ତାଙ୍କର ଅଛି। ଆପଣ ପୁଣି କୁଆଡେ ଯାଉଛନ୍ତି? ଦୟାକରି ଆପଣ ଆଉ ଯାଆନ୍ତୁନି, କଣ ନାଇଁ କଣ ପକେଇଦେବେ, କେହି ଆପଣଙ୍କୁ ଦେଖିପାରିବେନି, ସମସ୍ତେ ଭୂତ ବୋଲି ଭାବିବେ। ଦେଖିଲେ ତ କଥାଟା ଭୂତ ଠାରୁ ଆରମ୍ଭ ହେଇ ଦୁଇ ବୋହୁଙ୍କ ଝଗଡା ଆଡକୁ ଚାଲିଗଲାଣି। ଏଇ ବାହାଘର କାମ ନା ଖାଲି ଟଙ୍କାରେ ହୁଏନି, କାଇଁ ମୁଁ ତ କହିନି ଯେ ମୁଁ କୌଣସି କାମ କରିପାରିବିନି, କାମ ତ କରୁଛି କିନ୍ତୁ ତୁ ବି ତ ଆସି ଟିକେ କାମରେ ହାତ ଲଗେଇ ପାରିବୁ। ସେ ଦିନ ରାତି ବସନ୍ତ ମାଳତୀ ମାଖି ବସିଲେ ତ ଆଉ ବାହାଘର କାମ ହୁଏନି ତମ ଝିଆ। ବୁଝି ପାରିଲି, ସେଇଟା ହଉଛି ଅସଲ କଥା, ହିଂସା। ଶୁଣ ମୋ ଝିଆ, ସେଇ ହିଂସା କଥା କହି ଯଦି ତୁ ଭାବୁଛୁ ଯେ କବାଟ ଦେଇ ବସି ରହିବୁ ସେଇଟା କିନ୍ତୁ ହବନି ବାବା, ମୁଁ ଏବେଠୁ କହିଦଉଛି, ଚାଲ ମୋ ସାଙ୍ଗରେ ମିଶିକି କାମ କରିବୁ। ଏ ନାନୀ ଶୁଣ ନା, ତମେ ଯେ କଣ କହୁଛ ଇଆଡ଼େ ଶୁଣ, ଏଇ ତମ ଦିଅର ତ ଏବେ ଆସିଲେ ବାହାଘରର ସବୁ ଜିନିଷ ପତ୍ର ନେଇ, ତାପରେ ଏତେ ସବୁ ବାହାଘରର ଜିନିଷ ପତ୍ର ସବୁ କୋଉଠି ରଖା ହବ, କୋଉ ଜିନିଷ କାହାର କୋଉଠିକି ଯିବ, ଏସବୁ କିଏ ଠିକ କରିବ? ଏଇ ମୁଁ ତ ଠିକ କରିବି ନା। ଆରେ ଶଙ୍କରକୁ କେତେ ବେଳୁ କହିଥିଲି ଯେ ଶଙ୍କର ଯା ବାବା ମିଠାର ବଇନାଟା ଦେଇଆ, ସେଇଟା କଣ ଏବେ ବି ସମୟ ହେଲାନି ତାର? ଇମା ମୋ ଝିଅ ନାନୀ, ମୋ ଶଙ୍କର ତ କୋଉ ସକାଳୁ ଘରୁ ବାହାରିକି ଗଲାଣି, ଏତେ ଦୂର ବାଟ ଯିବ, ତେଣୁ ଛୁଆ ମୋର ଟିକେ ଗୋ ପୁଅ ହଉଥିଲା, ମୁଁ ତ ତାକୁ ବୁଝେଇକି କହିଲି ଯିବୁନି କାହିଁକି ବାବା, ତୁ ହେଲୁ ଘରର ପୁଅ, ତୋ ଦିଦିର ବାହାଘର ବୋଲି କଥା, ତୁ ନଗଲେ କଣ କେବେ ଚଳିବ? ପୁଅ ମୋର କହିଲା, ମା ବଡ ଭାଇ କାଇଁ ଯିବନି? ମୁଁ କହିଲି ଏ ମା ବଡ ଭାଇ ତ ହେଲା ଘରର ବଡ ଭାଇ, ସିଏ ନଗଲା ତ କଣ ହେଇଗଲା, ତୁ ଯା, ସିଏ ଥିଲେ ସିଏ ଯାଇଥାନ୍ତା। ନାନୀ ମୋ ନାନୀ କଣ କହିବି, ମୋ ପୁଅର କେତେ ବୁଦ୍ଧି ହେଲାଣି, ସାଙ୍ଗେ ସାଙ୍ଗେ କହିଲା ମା ତାହେଲେ ଗଣେଶଙ୍କୁ ସାଙ୍ଗରେ ନେଇ ଯାଉଛି। ମୁଁ ଆଉ ମନା କଲିନି, କହିଲି ଯା ବାବା ଯା, ସାନ ଭାଇ କାହିଁକି ସାଙ୍ଗରେ ନେଇକି ଯିବୁନି? ହଉ ସାନ, ହଉ ବହୁତ ହେଇଗଲା, ଆଉ ଏତେ ସରଳ ଅର୍ଥରେ କଥା କହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ରୋଷେଇ ଘରେ କାମ କରିବୁ, ଚାଲ ମୁଁ ଏକା ଏକା ଏତେ କାମ କରିପାରିବିନି, କହିଦଉଛି ମୋ ସହିତ ଚାଲ ଚାଲ। ଆକୁ ହିଁ କହନ୍ତି ଯାହାର ବାହା ତାର ହୋସ ନାହିଁ, ସାଇ ପଡ଼ିଶାଙ୍କର ନିଦ ନାହିଁ। ଝିଅର ମା ଗୋଡ ଉପରେ ଗୋଡ ପକେଇ ବସି ରହିବ ଆଉ ରାଜ୍ୟ ସାରା ଲୋକ ଖଟି ଖଟି ମରିବ, ପୁଣି ଝଗଡା କରୁଛି ଝଗଡା, କାମ ବେଳକୁ ଦେଖ ଲାଉଡଙ୍କ। ଶୁଣିଲୁ ଶୁଣିଲୁ ସାନ କଥା ଗୁଡା ଶୁଣିଲୁ, କେମିତି ଭାବେ କହୁଛନ୍ତି ତୁ ଦେଖ ଥରେ। ଆଚ୍ଛା ସାନ ତୁ କହ ଝଗଡାଟା କିଏ ଆଗ ଆରମ୍ଭ କରିଥିଲା, ତୁ କହ, ଆସନ୍ତୁ ଆସନ୍ତୁ ଆଜି ମୋର ସିଏ। ଦେଖୁନ ମୋ ଝିଅ ନାନୀ, ବଡ ନାନୀ ଏବେ ମତେ ରୋଷେଇ କରିବାକୁ ଡାକୁଛନ୍ତି, ଭଲ ଲାଗୁନି ବାବା,
ମୁଁ ତ ଭାବିଥିଲି ତମକୁ ତମ ପାଦରେ ଟିକେ ହଳଦ ଲଗେଇଦେବି, ଟିକେ ସଜେଇ ଦେବି। ତମେ ହେଲ ଝିଅର ମା, ଘରେ ଲୋକ ବାକ ଆସିବେ, ତମେ ଟିକେ ସଜବାଜ ହେଇ ନ ରହିଲେ କଣ ଚଳିବ? ତା ନାଇଁ, ଏବେ ମତେ ରୋଷେଇ ଘରକୁ ଯିବାକୁ ପଡିବ। ସାନ, ତୁ ଚାଲିଲୁ ମୋ ସାଙ୍ଗରେ? ସାନର ଏବେ ବହୁତ କାମ ଅଛି, ରୋଷେଇ କରି ପାରିବନି। ଦଉଛି ସମସ୍ତଙ୍କୁ ଚା। ଚାଲ ସାନ, ଚାଲ ନାନି, ଚାଲ। ମୋର ବି ହଜାରେ କାମ ଅଛି, ରୋଷେଇ କରିବା ମୋର ଏକୁଟିଆ କାମ ନୁହେଁ। ଆରମ୍ଭ ହେଇଗଲା, ଦେଖିଲେ ତ ଜେଜେ ଗୋଟିଏ ମୁହୂର୍ତ୍ତ ବି ହେଇନି। ମୁଁ କହୁଥିଲି ଖୁଆଇବି କଣ? ଆରେ ମୁଁ ତ ସେମାନଙ୍କୁ ମୁହଁ ଦେଖେଇ ପାରିବିନି,